ଅଲୁ ନତ୍ୟ କବିତା ଥାଳ ଦେ ପାଠ ଦେଇଥିଲେ କଲିଆକୁ ଆଉ ତେଗୁଲେ କଲିଥିଲା ଲାଇ ଏ ଭଗବାନ ମୁଁ ତ କିଛି କରିନି ମୁଁ ଭୁଲି ଯାଇଛି ନତ୍ୟ ଭାଇ ଦେଖୁଛୁ ତ ଆଜି କେତେ ଖରା ଦେହରୁ ଖାଲି ଗମ ଗମ ଝାଳ ବାହାରୁଛି ନଟିଆ ବିଶୁ ଆରେ ଦେଖରେ କେତେ ତାଳ ସଜା କାନ୍ଦି ଗଛ ମୂଳରେ ପଡ଼ିଛି ତମେ ସବୁ ସ୍କୁଲ ଯାଉଥାଉ ମୁଁ ଯାଉଛି ଘରକୁ ତାଳ ସଜ ନେଇକି ଖାଇବି ହଁ ଭୁଲୁ ତୁ ଏକ ନେଇକି ଖାଇବୁ ଆଉ ଆମେ କଣ ଖାଲି ଲାଳ ପଡ଼ିବୁ ସେମିତି ହେଇପାରିବୁନି ଆମେ ବି ସବୁ ଖାଇବୁ ହଉ ଚାଲ ସମସ୍ତେ ଗୋଟେ ଗୋଟେ ତାଳ କାନ୍ଦି ଧରିକି ସ୍କୁଲ ନେଇଯିବା ସେଠି ବସି ଖାଇବା ହଉ ଚାଲ ଚାଲ ଧର ଏଇ ବଡ ତାଳ କାନ୍ଦିଟା ମୁଁ ନେବି ତାଳ ସଜ କେତେ ଭାରି ଲାଗୁଛି କି ରେ କିରେ ଚନ୍ଦୁ ଏଇ ତାଳ ଗୁଡାକ ତୋ ମୁଣ୍ଡ ପରି ଦେଖାଯାଉଛି ରେ ରେ ଖଚର ଦଳ ମୁଁ ଏଠି ଖରାରେ ଗଛରେ ଚଢିକି ତାଳ ଆଣିବି ତମେ ସବୁ ବୋଇ ନେଇ ଯାଉଛ ରଖିବ ନା ଏଇନା ଯାଇକି ସେ ତାଳ କାନ୍ଦିରେ ଛେଚିବି ରଖ ଜଲ୍ଦି ଅଲେ ତା ବାୟୁ ଉପରେ ଲଗେଇକି ତାଳ କାଟିକି ତଳେ ପକଉଛନ୍ତି ଆମେ ଭାବିଲୁ ତଳେ ପଲିଥିଲା ବୋଲି ହଁ ଭାଇ ସରି ସରି ରଖିଦଉଛୁ ରଖିଦଉଛୁ ଭାଇ ଏ ଗୋଟିକ ନେଲେ କଣ ହବନି ତମେ ତ ଏତେ ଗୁଡାକ କାଟିକି ପକେଇଲଣି ଯୋଉଠି ଥିଲା ଏବେ ଯଦି ନେଇକି ସେଇଠି ନ ରଖିବୁ ତତେ ମାରି ମାରି ନେଉଳରୁ ଗେଣ୍ଡା କରିଦେବି ଜାଣିଛୁ ହଉ ହଉ ରଖିଦଉଛୁ ଚାଲରେ ଚାଲରେ ସବୁ ରଖିଦବା ନହେଲେ ମାରିକି ସେ ଗେଣ୍ଡା କରିଦବ କହିଲାଣି ଓ ଭାଇ ରଖିଦଉ ତୁ ଏଇଠି ଲଇଲା ଦେଖ ଏଇଠି ଲଇଲା ଲଇଲା ସବୁ ଦୋଷ ଏଇ ନେଉଳର ଉପରକୁ ନ ଦେଖି କହିଲା କଣ ତାଳ କାନ୍ଦି ସବୁ ତଳେ ପଡିଛି ଏଠି ତ କେତେ ଗଛରେ ତାଳ ଫଳିଛି ଚାଲ ଆଉ ଗୋଟେ ଗଛରୁ ତାଳ ତୋଳିକି ଖାଇବା ପେଟ ପୁରିବ ଆଉ ମନ ବି ଶାନ୍ତି ହେଇଯିବ ନଟିଆ ତତେ ଗଛରେ ଚଢି ଆସେ ତୁ ଗଛରେ ଚଢି କାନ୍ଦି କାଟି ପକେଇବୁ ସମସ୍ତେ ମିଶି ହାଣିକି ଖାଇବା ଆଉ ମୁଁ ଗଛ ଚଢିବିନି ପଡିକି ହାତ ଗୋଡ ଭାଙ୍ଗିଲେ ମେଡିକାଲ ଯାଇକି ଇଞ୍ଜେକ୍ସନ ନେବାକୁ ପଡିବ ଶୁଣ ଗଛ ତ ବେଶୀ ଉଞ୍ଚା ନୁହେଁ କାଟେଣୀ ଆଣିକି କାଟିକି ତଳେ କାନ୍ଦି ପକେଇଦେବା ଆଉ ନେଉଳ ତମ ଘରେ କାଟେଣୀ ଅଛି ଯାଇକି ନେଇକି ଆ ହଉ ହଉ ତମେ ଏଠି ଥାଅ ମୁଁ ଯାଇକି ସାଙ୍ଗେ ସାଙ୍ଗେ ନେଇକି ଆସୁଛି ତୁ ଗଛରେ ଚଢୁନୁ ତତେ ତ ସବୁ ବିଦ୍ୟା ଜଣେନି ନାଇଁ ନାଇଁ ମୁଁ ଗଛରେ ଚଢିବିନି ତାଳ ଗଛରେ ଚଢିଲେ ତମମାନେ କହିବ ନଡ଼ିଆ ଗଛରୁ ପଇଡ଼ ତୋଳିବାକୁ ମୁଁ ଜମା ଚଢିବିନି ନା ହଉ ଠିକ ଅଛି ତମେ ସମସ୍ତେ ତଳେ ଆଣ୍ଠିବ ମୁଁ ପିଠିରେ ଚଢିକି କାଟେଣୀରେ ତୋଳିବି ଆଉ ହଉ ଠିକ ଅଛି ଅଲେ ଦଲେ ତଲି ବୋଲି ମୁଁ ଅତା ଭାଙ୍ଗି ଦିଅଲେ ଜଲ୍ଦି ତଳେ
ମଶା କାମୁଡ଼ି ମାରିଥିଲା। ଆରେ କ'ଣ କରିବି। ଆରେ ରହ, ଥରେ ଫେଲ ମାରିଲେ ବୋଲି କଣ ସବୁଥର ଫେଲ ମାରିବା। ଆରେ ନେଉଳ, ତତେ ଆମେ କେବେ ବି ପଡ଼େ ତୋଳିବା କହିବୁନି ରେ। ଆଜି ଦିନକ ତାଳ ଗଛ ଚଢି ତାଳ କାନ୍ଧିରେ କାଟିଦେ ମୋ ଭାଇଟା ପରା। ହଁ ହଁ ଠିକ ଅଛି, କାଟିଦବା ଆଉ। ଆଇଲେ ତାଲ କାନ୍ଦିକୁ ଦାନ୍ତ ନା ଲକଲେ କାଟିକି ତିନ୍ଦେଇବ, ଆଉ କତଲି ନହେଲେ ଏଇକଲେ ଗତଲେ ତଲେ ଯାଉଛୁ। ଆରେ ଡାଙ୍ଗ, ଗଲୁ ଗଲୁ ତମ ଘରୁ କଟୁରୀଟା ଧରିକି ଆସିବୁ। କଣ ଆମ ଘରୁ କାଟେଣି ଆସିବ, ଆମ ଘରୁ କଟୁରୀ ଆସିବ, ଆଉ ମୋ ଭାଇ ଗଛରେ ଚଢି ଆଣିବ, ଖାଇଲା ବେଳକୁ ତମେ ସମସ୍ତେ ଖାଇବ। ନାଇଁ ତମେ ତ ଭାରି ଚାଲାକି ଆଉ। ଆରେ ଖାଲି କଣ ଗଛରୁ ତୋଳିକି ଆଣିଲେ ତାଳ ଖାଇଦେବ, ତାଠୁ ଆହୁରି ବଡ କାମ ଅଛି ନା। ଗୋଟେ ତେଳ କଣ ଖାଇ ହୁଏ, ଆମେ ଚାରି ଜଣ ତେଳକୁ ହାଣିକି ସଜ ବ୍ୟବହାର କରିବୁ, ତମେ ଦି ଜଣ ବସିକି ଖାଇବୁ। ଆମେ ଯେମିତି ଅଧିକ ଖାଇବୁ। ଆରେ ମତେ ସମସ୍ତେ ବୋକା ଭାବୁଛନ୍ତି, ସବୁ ଖାଇଦେବେ ଆଉ। ହଉ ତମମାନେ ଦି ମିନିଟ ଅପେକ୍ଷା କର, ମୁଁ ପାଞ୍ଚ ମିନିଟରେ ସବୁ କାନ୍ଦି କାଟି ସଫା କରିଦେବି। ଆରେ ସ୍କୁଲ ନ ଯାଏ ଏଠି ବସି ତାଳ ଖିଆ ଚାଲିଛି ନାଇଁ। ଆରେ ଏତେ ତାଳ କୋଉଠୁ ଆଣିଲ? ସାର୍, ଜଣେ ଲୋକ ଗଛରେ ଚଢି ତାଳ ସବୁ ନେଇ ଯାଉଥିଲା, ସେ ସବୁ ଗଛ ସଫା କରିଦେଇଥାନ୍ତା, ମୁଁ ଆଉ ଗୋଟେ ଗଛରେ ଚଢି ଏଇ ତାଳ କାନ୍ଦି ସବୁ ହାଣିଦେଲି ଆଉ। କଣ ହେଲା? ଆରେ ମାମୁ ଘରରେ ପାଠ ପଢିବାକୁ ଆସିଛୁ ନା ତାଳ ଗଛ ଇଏ ନଡ଼ିଆ ଗଛରେ ଚଢିକି କାନ୍ଦି କାଟିବାକୁ ଆସିଛୁ? ଶୁଣୁ, ଆଜି ତତେ ଛାଡ଼ିଦେଲି, ଆଉ ଦିନେ ଗଛରେ ଚଢିଛୁ ଜାଣିଲେ ଗଛରୁ ଭିଡ଼ି ଆଣିକି ପିଠିରେ ତାଳ ଧୋଇଦେବି। ହେଲେ ସାର୍, ଗୋଟେ କଥା ମୁଁ ବୁଝିପାରୁନି, ସିଏ ଯଦି ଗଛ ଅଗରେ ଥିବ ତାହେଲେ ଆପଣ ଭିଡ଼ିବେ କେମିତି? ଆପଣ ଗୋଟେ ହାତ ପାଇବନି କି ଆପଣଙ୍କୁ ଗଛ ଚଢ଼େଇବେ ଆସେନି? ଚପ୍, ବେଶୀ କଥା କହୁଛି। ଆରେ ଦେଲୁ ଦେଇଟା ତାଳ ସୁଧ, ଦେଖିବ ନରମ ଅଛି କି ବୁଢ଼ା ହେଇଯାଇଛି, ଦେ ଦେ। ବଢ଼ିଆ ନରମ ଲାଗୁଛି ତ। ଆରେ ତମେ ଏତେ ତାଳ ହାଣିକି ସଜ ବାହାର କରିପାରିବନି, ମତେ ଗୋଟେ କାନ୍ଦି ଦେଇଦିଅ। ଲକ୍ଷ୍ୟ ଦିଟା କାନ୍ଦି ଦେଇଦେଲେ ଏତେ ତାଳ ହାଲିଲେ ଆତ ବିନ୍ଧା ହବ, ଆଉ ତାପରେ ଆଉ ଗୋଟେ କଥା, ଆଉ ତାହେଲେ କୁତି ହେଲେ ଆମକୁ ଆଉ ବାଲେଇବେ କ୍ଲାତେଲେ। ଠିକ କଥା କହିଛୁ। ଗୁରୁ ଗଛ ଚଢ଼ାରେ ନୁହେଁ, ବୁଝିଲୁ? ଆରେ ପିଲାମାନେ, ତାଳ କିଏ ଦେଲା କି ରେ? ଆରେ କଟୁରୀ ହାତରେ ବାଜିଯିବ, ତମେ ମାନେ ବା ଛୋଟ ଛୁଆ ଗୁଡାକ, ଆରେ ଏତେ ତାଳ କୋଉଠୁ ହାଣିପାରିବ? ଦିଅ ମତେ ଗୋଟେ କାନ୍ଦି ଦେଇଦିଅ, ଆ ଗୋଟେ କାନ୍ଦି ବାଣ୍ଟିକି ଖାଇଦିଅ ହେଲା। ଦିଅ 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 ଦିଅ
सेट रख। ओइरे मु एत्ते कष्ट रे गछ रे चढ़ी कांदी हाणिली, तू तीनटा आगो कांदी बांटी देलु, आउ गोटाय अछि ताकु भी काकु बांटी दे ने, नहीं जा जा जा। नहीं नहीं इतर स्वयं ब्रह्मा असले भी दिया बनी। पूजा देखिलु देखिलु बहुत लगे। तो बापा दी स्कूल स्कूल की हाँ सज का दे ने रंकुणाटे का हाथ टेके गोटे भी जिन दबनी रंकुणा मो कांदी मु नौची जहार बांटीबा कथा से निजे गछरे चढ़ी हाणिबो मु चालली चाल रे नेवळो भाई आंको सांगरे रहिले ताळ तो ताळ ताळ चोपा भी मिलिबनी चाल चाल जिबा आमे हां हां चाल चाल जिबा नेरी जे जे तू कोन भबुचू मु गछरे चढ़ी की ताळ कटि परबिनी मु निजे गछरे चढ़ी की ताळ कटिबी ओ पूजा पिंगे की देबी बिस देखियो जीव ओले तू कहतल ती गतले पड़ी हाथ गल भांगे पुल के तले बोली कहुआ तो कथा बार ठीक मोदी यदि पड़े सीना हाथ गोड़ भांग न पड़े तो किसी हमन समस्ते गण को आस देख मुझे चढ़ुची जय बजरंग बोली घरु खाई के आसी के पुणी पेट पड़ी गला कि हां बाड़ी कोड़े गला हां स्कूल न जाके एठी एई तंसा करछु हां बाड़ी कोड़े गला हां अरे चलो रे पळे चलो नले आमु को भी पिटिबे अरे चलो चलो पळेबा चलो हे पूजा चल चल हमें पळेबा हां हां चल चल बाड़ी कोड़े गला हां अले तब तो पले लले अले लत्या ओले याले ओले याले एले माला उलाय काई उलाय जल्दी आ पले आ इतकुल के पले आ हां हां ओले चलो जी मेरे पूजा तो पले लेनी हूं नेव तले के टेबल तक करनी कटर भी नहीं अरे तो कानो को सुबुचे ना नहीं हां जल्दी बोला हां हां बप्पे मु गच्छ छोड़ सिखु दिली परे देख एम ते ऊपर को जांदी नो एम ते तळे को संदी किंतु मु ठीक कर छी त आ ए त ताला दे हां पुण बेच को छु तू गच्छ रो ओला तो कथा बुझु छी बप्पे तुम जदि नो बढ़ेबो तेले ओलेमी ने जदि बढ़ेबो जे की ऊपर बसिबी ओलेबो ना एना ऊपर चढ़ के पिटीबी हां डाउनलोड करो डाउनलोड सोफी कार्ड।